ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ ଏକ ପୁରୁଣା ଓଡ଼ିଆ ସଂସ୍କୃତି ଉପରେ ଆପଣଙ୍କୁ ଏକ କଥା କହିବି ଏ ଭିଡିଓ ମାଧ୍ୟମରେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଗାଁ ଗହଳିରେ ଯେଉଁ ବାହାଘର ଆମେ କରନ୍ତି, ବାହାଘର କଲା ସମୟରେ ମାନେ ବର ଯେତେବେଳେ ଝିଅ ଘରକୁ ଯାଏ ତାକୁ ସ୍ୱାଗତ କରନ୍ତି। ସ୍ୱାଗତ କରିସାରିଲା ପରେ ଆପଣଙ୍କର ଯୋଉ ହାତ ଗଣ୍ଠି ପଡେ ବେଦୀରେ, ସେଇ ବେଦୀରେ ଯୋଉ ହାତ ଗଣ୍ଠି ପଡେ, ହାତ ଗଣ୍ଠି ମାନେ ଖୋଲିବା ପାଇଁ ଆପଣଙ୍କର ଶାଢୀ ବା ଯାହାବି ଆପଣ କୁହନ୍ତି, ସେଟା ଯେତେବେଳେ ହାତ ଗଣ୍ଠି ଫିଟେଇବା ପାଇଁ ଆସନ୍ତି, ସେ ସେଠି ସମର୍ପଣ ଗୀତ ଗାଆନ୍ତି। ସମର୍ପଣ ଗୀତ ଏଇଥିପାଇଁ ଗାଆନ୍ତି ଯେ ଝିଅର ଜୀବନ ଶୈଳୀ ତାର ଶାଶୁ ଘରେ ଶ୍ୱଶୁର ଘରେ କେମିତି କଟିବ, ସେଇ ଉପରେ ସେ ସମର୍ପଣ ଗୀତଟି ଗାଆନ୍ତି। ଆଗରୁ ଆମର ଯୋଉ ଗୁରୁଜନ ମାନେ ରହିଲେ, ବୁଢା ବୁଢୀ ମାନେ, ସେମାନେ ପୁରା ମୁହଁରେ ମୁହଁରେ ଏଇ ସମର୍ପଣ ଗୀତକୁ ଗାଉଥିଲେ। କିନ୍ତୁ ଆଜିକାଲି ଏହା ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ତେଣୁ ମୋର ଆଜି ଭିଡିଓ ବନେଇବାର କାରଣ ହେଲା, ମୁଁ ଆଜି ଫେସବୁକରେ ଦେଖୁଥିଲି ଏକ ଭିଡିଓ ମୁଁ ପାଇଲି ଫେସବୁକରୁ। ତେଣୁ ସେ ଭିଡିଓଟି ମୁଁ ଆପଣଙ୍କ ସମ୍ମୁଖରେ ଆଜି ରଖିବି। ତେଣୁ ଆପଣମାନେ ଶେଷ ଯାଏ ଭିଡିଓରେ ରୁହନ୍ତୁ ଏବଂ ଗୀତକୁ ଶୁଣନ୍ତୁ। ଏବଂ ଏଇ ଗୀତ ଶୁଣି ସାରିଲା ପରେ ଆପଣଙ୍କ ମନରେ ଯଦି କୋହ ନ ଆସିଯାଇଛି, ତାହେଲେ ମତେ ଏଇ କମେଣ୍ଟ ବକ୍ସରେ କହିବେ ଆପଣଙ୍କ ଆଖିରେ ଲୁହ ଆସିଲା କି ନାହିଁ। ବହୁତ ସୁନ୍ଦର ହେଇଛି ଏଇ ସମର୍ପଣ ଗୀତଟି। ଏବଂ ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ବାହାଘର ମାନଙ୍କରେ ଆଧୁନିକତାକୁ ରଖନ୍ତୁ, ଠିକ ଅଛି, କିନ୍ତୁ ଆଧୁନିକତା ସହିତ ଆପଣମାନେ ବେଳେ ବେଳେ ଆମର ଏଇ ପୁରୁଣା କାଳିଆ ଜିନିଷକୁ ବି ଟିକେ ରଖନ୍ତୁ। ପୁରୁଣା ଟ୍ରାଡିସନାଲ ଯୋଉ ରହୁଛି, ସେ ଜିନିଷକୁ ଟିକେ ଆପଣମାନେ ଆପଣେଇଲେ ଭଲ। ଆସନ୍ତୁ ଏଇ ଗୀତଟି ଶୁଣିବା। ଭଉଣୀଙ୍କ ପରି ସୁଖରେ ଦୁଃଖରେ ସ୍ଥିତିଭୋଗ୍ୟ ହୋଇ ଚାଲିଥିବୁ କରି କର୍ମ, ଦୁଃଖରେ ଅଧୀର ନହେବୁ ନାନିଲୋ, ସୁଖ ଦୁଃଖ ହିଁ ଜୀବନ। ଶାଶୁଘର ତୋର ତୀର୍ଥ ଧାମ ପରି ପତିତ ଜୀବନ ସାଥୀ, ତାଙ୍କ ଚରଣରେ ଡାଲି ଦେଇ ମନ ଲୋଭିବୁ ସୌଭାଗ୍ୟବତୀ। ସ୍ୱାମୀ ପ୍ରଭୁ ଦେବ ସ୍ୱାମୀ ଅନ୍ତର୍ଯାମୀ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ନିରନ୍ତର ରଖି କରିବୁ ସକଳ କର୍ମ। କାନ୍ଦୁଥିବେ ମା କାନ୍ଦୁଥିବେ ବାପା, କାନ୍ଦିବେ ଭାଇ ଭଉଣୀ, ତୋତେ ଛାଡ଼ି ଦିନେ ନଥିଲୁ ଟିକେବେ, କେମନ୍ତେ ମୂର୍ଛିବୁ ପୁଣି। ନକରି କେବେ ଦୌଲତ ଲୋଭେ ଅତୀତ ଚରଣ ଗାଲେ, ପିତା ମାତାଙ୍କର ସକଳ ବାନ୍ଧବେ ପହଞ୍ଚିବେ ତୋର ଘରେ। ହିନ୍ଦୁ ରୀତି ରୀତି ବାର ବ୍ରତ ପୂଜା ଓଷାଟି ଦିନ ଚାଲିବୁ, ସାଙ୍ଗସାଥି ମା ଭଉଣୀଙ୍କଠାରେ ଦୟା ସ୍ନେହ ରଖିଥିବୁ। ବିନୀତ ଜଣାଇ କହୁଛି ବେ ନାହିଁ, ନାନୀ ଆମର ସୁକୁମାରୀ, ସୁଖରେ ଦୁଃଖରେ ସାଏ ହେଉଥିବ ହୋଇ ତାହାର ମଦାମଣି। ଚଲା ପଥ ତୋର ଏଉଲା ପୁଷ୍ପିତ ଆଉ ତୁଲୁ ଅଜରାଣୀ, ଏକ ବୃତେ ଆମ୍ଭେ ଫୁଟିଥିଲୁ ସବୁ ଯାଉଥୁରେ ଭାଗ୍ୟ ନେଇ। ବାପା ଘର ଏବେ ବାଲି ଘର ତୋର, ଗଢ଼ିବୁ ନୂଆ ସଂସାର, ଆଦର୍ଶ ଗୃହିଣୀ ହୋଇଥିବା ପାଇଲ ସର୍ବଦା ହେବୁ ତତ୍ପର। ବେଣେଇ କର ନାନୀର କର ସୁଭେଦେ ମିଲାହି, ଚାହିଁ ଚାହିଁ କୁଳ ପୁରୋହିତ ଗଣ ଉଚ୍ଚ ଲଗ୍ନ ମନ୍ତ୍ର ଗାଇ। ଝିଅ ବୋହୂ ମିଲି ମିଲି ସମସ୍ତେ ଝିଅ ସର୍ବେ ହୁଳହୁଲି, ଆଶୀର୍ବାଦ କର ନାନୀକୁ ମୋର ବଜ୍ର ହେଉ କାଞ୍ଚ ଚୁଡ଼ି। ଶିବ ପାର୍ବତୀଙ୍କ ଆଶିଷ କୃପାରୁ ଶଙ୍କା ସିନ୍ଦୁର ତୋରହୁ, ଦାମ୍ପତ୍ୟ ଜୀବନ ହେଉ ସୁଖମୟ ତାଙ୍କରି କୃପାଲୋ ଥାଉ। ଆପଣମାନେ ତ ଦେଖିଲେ ଭିଡିଓ, ଆପଣଙ୍କୁ ଏଇ ଭିଡିଓ କେମିତି ଲାଗିଲା ଏବଂ ଏଇ ଓଡିଆ କଲଚର ଆପଣମାନେ କେବେ ବ୍ୟବହାର କରିଥିଲେ
ଏବଂ ଆପଣ କେବେ ଏମିତିଆ ସମର୍ପଣ ଗୀତ ଆଜିର ଜମାନାରେ ଶୁଣୁଛନ୍ତି କି? ଯଦି ଶୁଣୁଛନ୍ତି ତାହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଓଡ଼ିଆର ଏହି ପରମ୍ପରାକୁ ବଜାୟ ରଖନ୍ତୁ। କହିଲି ଜୟ ଜଗନ୍ନାଥ।